ହାଇ ସାଙ୍ଗମାନେ, ଆଜିର ଭିଡ଼ିଓଟି ହେବ ତାଗାଡ଼ା ମସଲା ମାର୍କା। ଆପଣମାନଙ୍କୁ ଅନୁରୋଧ, ଦେଖୁଥିବେ ମୋର ଭିଡ଼ିଓ ଟିକେ। ଆମେ ଆସି ପହଞ୍ଚି ଯାଇଥିଲୁ ଡଗରା ସମୁଦ୍ର କୂଳରେ। ସମୁଦ୍ରର ଢେଉ ଆସୁଛି ମାଡ଼ି, ଆମେ ଚାଲିଥିଲୁ ମାଡ଼ି ମାଡ଼ି। ସମୁଦ୍ରର ସେଇ ସଁ ସଁ ଶବ୍ଦ ଶୁଣି ଆମେ ହେଇଥିଲୁ ଭାରି ଖୁସି। ଆମେ ଭାଇ ଭଉଣୀ ଢେଉକୁ ଭାଙ୍ଗି ଆଗେଇ ଚାଲିଥିଲୁ ଆମେ ଭୁସି ଭୁସି। ପାଣିରେ ଢେର ସମୟ ଧରି ଆମେ ଡିଆ ମାରାମାରି ହେଇଥିଲୁ ଖାଲି। ବଡ଼ ବଡ଼ ଢେଉକୁ ଦେଖି ଡରରେ ଦୌଡ଼ୁଥିଲୁ ଆମେ ହସି ହସି। ମଜା ଆସିଯାଉଥିଲା ଭାରି। ଏଇ ତ ଭାଇ ଭଉଣୀର ଖୁସି। ଇଚ୍ଛା ହେଉନଥିଲା ଘରକୁ ଯିବାକୁ, ବାଧ୍ୟରେ ଆସୁଥିଲୁ ଘରକୁ ଫେରି। ହେଇଲୋ, କହିବାକୁ ଭୁଲି ଯାଇଛି, ଦିଦି ଘରେ ଅଛି ରାତିରେ ପାର୍ଟି, କାହିଁକି ନା ପୁତୁରାର ଅଛି ବର୍ଥଡେ ପାର୍ଟି। ଆମେ ବାହାରି ଆସିଥିଲୁ ସହଳ ସହଳ, ହେଲେ ସରି ନଥିଲା ଶାଳୀ ଭିଣେଇଙ୍କ ଚରା ବିରତି। ଆଲୋ ଆଲୋ, ମୁଁ ପୁଣି ପଳେଇ ଯାଇଥିଲି ପାଣି ଭିତରକୁ। ଦେଖିଲା ବେଳକୁ ଏଠି ଚାଲିଥିଲା ଶାଳୀ ଭିଣେଇଙ୍କର ପ୍ରେମର ଗାଡ଼ି, ହେଲେ ସରୁନଥିଲା ତାଙ୍କ ପ୍ରେମ କାହାଣୀ। ମୁଁ ହେଇଥିଲି ଭାରି ଖୁସି, କାହିଁକି ନା ମୁଁ ଆଜି ଗୋଟେ ଗୁଳିରେ କରିଥିଲି ଦୁଇଟା ଶିକାର। ଜଲ୍ଦି ଜଲ୍ଦି ଘରକୁ ଆ। ରାତିରେ ଆରମ୍ଭ ହେଇଥିଲା ଜନ୍ମଦିନର ପାର୍ଟି। ଗୁଲୁଆକୁ ଧରି କେକ୍ କାଟି ଆମେ ସମସ୍ତେ କହିଥିଲୁ ସାଥିରେ, happy birthday. Happy birthday to you. Happy birthday. ଆଲୋ ଆଲୋ, ଏଗୁଡ଼ାକ ସବୁ କ'ଣ ପଡ଼ିଛି? ମୋ ପୁତୁରା ଡରି ମୋତେ ଜାବୁଡ଼ି ଧରିଛି। ଜନ୍ମଦିନର ଅନେକ ଅନେକ ଶୁଭକାମନା। ତତେ ନ ଲାଗୁଥାଉ କାହା ନଜର ପରା। ଏତେ ମାତ୍ରାରେ ସେ ଡରି ଯାଇଛି, ମୁହଁ ଉଠେଇକି ଚାହୁଁ ବି ନାହିଁ। କେକ୍ କାଟି ସାରି ସମସ୍ତେ ସମସ୍ତଙ୍କୁ ଖୁଆଖୁଇ ହେଇଥିଲେ ଖାଲି। ସମସ୍ତେ ହେଇଥିଲୁ ଭାରି ଖୁସି। କେକ୍କୁ ଧରି ସମସ୍ତେ ମୁହଁରେ ନାଦି ଦେଇଥିଲେ ଘଷି ଘଷି। ଏଠି ଚାଲିଥିଲା ଶାଳୀ ଭିଣେଇଙ୍କ କେକ୍ ବୁଳାବୁଳି। ରାତିରେ ବନିଥିଲା ଦିଦି ଘରେ ପୁରୀ ତରକାରୀ। ସମସ୍ତଙ୍କୁ କୁହା ହେଇଥିଲା, ଖାଇକି ଯିବ, ବାଟରେ ଗଲାବେଳେ ହୁରି ପକେଇ ପକେଇ ଯିବ। ଆଲୋ ଆଲୋ, ଦେଖିଲା ବେଳକୁ ଏଠି ବୁଳାବୁଳି ସରୁନି ଏତେ। ଆଲୋ ଆଲୋ, ବୁଳାବୁଳି ହଉଛୁ ତମର କେତେ?